ମୁଁ ବି ଚାହୁଁନି ଯେ ମତେ ଲୋକ ଭୁଲ ବୁଝୁଛନ୍ତି। ସମସ୍ତେ କହୁଛନ୍ତି ଭାଇ ଆପଣ ତ ପ୍ରମିସ୍ କରିଥିଲେ ସିରିଏଲ ଛାଡ଼ିକି ଯିବେନି, ଆପଣ କେମିତି ଛାଡ଼ିକି ଚାଲିଗଲେ। ଆଜ୍ଞା ମୁଁ ଛାଡ଼ିକି ଯାଇନାହିଁ, ମତେ ବାହାର କରାଯାଇଛି। ପ୍ରଥମ କଥା ହେଉଛି ଏଇଟା ଯେ ମତେ ବାହାର କରାଯାଇଛି। କାହିଁକି ବାହାର କରାଯାଇଛି? ମୁଁ ଛାଡ଼ି ପାରିବି ନାହିଁ, କାହିଁକି ନା ମୁଁ ଗୋଟେ ଏଗ୍ରିମେଣ୍ଟରେ ବନ୍ଧା, ଗୋଟେ କାଗଜ କଲମ ଯୋଉଥିରେ ଏଗ୍ରିମେଣ୍ଟ କରାଯାଇଛି, ସେଇ ଜିନିଷରେ ସେଥିରେ ଲେଖା ଯାଇଛି ଯେ ଯଦି ମୁଁ ଛାଡ଼ିବାକୁ ଚାହିଁବି ତ 6 months ପୂର୍ବରୁ ମତେ ମେଲ୍ ଦେବାକୁ ପଡ଼ିବ ଯେ ମୁଁ ଆପଣଙ୍କ ଶୋ କରିବାକୁ ଚାହୁଁନି କି କ'ଣ, କି ମତେ ଏଇଆ ପ୍ରୋବ୍ଲେମ ହେଉଛି। ତ ଯଦି ସେମାନେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କଲେ ଦେନ୍ ୱେଲ୍ ଆଣ୍ଡ ଗୁଡ୍। ତେଣୁ ମୁଁ ଛାଡ଼ି ନାହିଁ ଆଜ୍ଞା। ସମସ୍ତେ କହୁଛନ୍ତି ମୁଁ ଛାଡ଼ି ଦେଇଛି, ମୁଁ ଛାଡ଼ି ନାହିଁ, ମତେ ବାହାର କରାଯାଇଛି। କାହିଁକି ବାହାର କରାଯାଇଛି ସେଇଟା ବି ମୁଁ କହିଦେଉଛି। ସିରିଏଲ ସବୁ ଠିକ୍ ଠାକ୍ ଚାଲିଥିଲା ଏକଦମ ଭଲରେ। ପାଖାପାଖି ମୁଁ ବୋଧେ 2.3 months ପାଖାପାଖି, 2.5 ବର୍ଷ ବି କହିଲେ କିଛି ଭୁଲ ହବନି, 2.5 ବର୍ଷ ପାଖାପାଖି ମୁଁ କାମ କରିକି ଆସିଛି ସେ ଶୋରେ। ଶୋର ଯେତେବେଳେ ଡିମାଣ୍ଡ ବଢି ବଢି ଚାଲିଲା ତ ଆମେ ଆମର ଯୋଉ ପରିଶ୍ରମଟା ବଢି ବଢି ଚାଲିଲା, ଉଚିତ ଆମେ ମୁଁ କରିଛି ବି। ସେମିତି ନୁହେଁ ଯେ ସେମିତି ହେଇଥିଲେ ତ ମୋ ଗୋଡ ଭାଙ୍ଗିଲା ପରେ ତ ମୁଁ ଶୋ ଛାଡ଼ିକି ପଳେଇ, ବୁଝିପାରୁଛନ୍ତି। ମୋ ପାଖରେ ସେତିକି ସେ ଏଗ୍ରିମେଣ୍ଟରେ ବି ଲେଖା ହେଇଛି ଯଦି ମୁଁ ସେମିତି ଫିଜିକାଲି ଡ୍ୟାମେଜ ହଉଛି ଆଉ ମତେ ମୁଁ ଚାହୁଁନି କ୍ୱିଟ୍ କରିବାକୁ ଚାହୁଁଛି, ତାହେଲେ ମୁଁ କରିପାରିବି। ସେମାନେ କିଛି କରି ପାରିବେନି, ମତେ ବାଧ୍ୟ କରିପାରିବେନି ଫୋର୍ସଫୁଲି। ତାପରେ ବି 18 days ପରେ ମୋର ହାଡ ଜଏଣ୍ଟ ହେଇ ବି ନଥିଲା, ମୁଁ ଯାଇକି ଶୋ କରିଛି କି ନାହିଁ ମତେ କୁହନ୍ତୁ। ତ ଯଦି ସେତେବେଳେ ଭଙ୍ଗା ଗୋଡରେ ମୁଁ କରିପାରିଲି, ଆଜି ଭଲ ଅବସ୍ଥା ଭଲ ଅଛି, ମୁଁ କେମିତି ଛାଡ଼ିକି ପଳେଇବି ମତେ କୁହନ୍ତୁ। ଭଲ ଅବସ୍ଥାରେ ମୁଁ କେମିତି ଛାଡ଼ିକି ପଳେଇବି? ତ କିଛି ତ ଗୋଟେ ରିଜିନ୍ ଥିବ ନା।